ସକାଳୁ ସକାଳୁ ମୁଁ ଛୁଆକୁ ପାଠ ପଢ଼ିବା ପାଇଁ ବସାଇ ଦେଇ ମୁଁ ଚାଲି ଯାଇଥିଲି ମୋ ନିଜର କାମକୁ ଆରମ୍ଭ କରିବା ପାଇଁ, ମାନେ ଡ୍ୟୁଟି ଜଏନ୍ କରିବା ପାଇଁ। ମୁଁ ସକାଳୁ ଠାକୁର ଘର କାମକୁ ଜଲ୍ଦି ସାରି ଦେଇଥିଲି, କାହିଁକିନା ମାଆଙ୍କୁ ଡେରି ହୋଇଯାଇଥିଲା, ସେ ପଳେଇଥିଲେ ତାଙ୍କ କର୍ମକ୍ଷେତ୍ରକୁ। ଆଉ ମୁଁ ଏପଟେ ଚାହା ଟିକେ ଛାଙ୍କି ପିଇ ଦେଇଥିଲି। ପିଇ ଦେଇ ସମସ୍ତଙ୍କ ପାଇଁ ସକାଳ ଜଳଖିଆରେ ଆଜି ମୁଁ ତିଆରି କରିଥିଲି ପୁରୀ ସହିତ ଆଳୁ ତରକାରୀ। ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇସାରିବା ପରେ ମୁଁ ଆଉ ନାନୀ ବସି ଆମେ ଏଇଠି ପୁରୀ ଆଉ ଆଳୁ ତରକାରୀ ଖାଇଲୁ। ଖାଇସାରି ମୁଁ ଚାଲି ଯାଇଥିଲି ମୋ କର୍ମକ୍ଷେତ୍ର, ମାନେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆଜି ମୋର କରିଥିଲି ଡାଲମା, ତା ସହିତ ବନ୍ଧାକୋବି ଆଳୁର ତରକାରୀ ଏବଂ ତା ସହିତ ଆଜି ହେଇଥିଲା ଆଳୁ ଆଉ ସାର ଟିକେ ଭର୍ତ୍ତା। ତାପରେ ନାନୀ ତାଙ୍କର କାମରେ ଲାଗିଗଲେ, ସେ ତାଙ୍କ ମୁଣ୍ଡ ଧୋଇଥିବା ଚୁଟି ଶିଖୁଥିଲେ। ମୁଁ ଛାତ ଉପରକୁ ଟିକେ ପଳେଇଥିଲି। ତାପରେ ଚିକୁର ଖାଇବା ନେଇ ମାଆ ଆଉ ଝିଅ ଏଠି ମାଆ ନଡ଼ିଆ ଛଡ଼ଉଛନ୍ତି ଗୁରୁବାର ପାଇଁ, ଏବଂ ମୁଁ ଚିକୁକୁ ଟିକେ ଖାଇବା ପାଇଁ ଦେଇଦେଇଥିଲି। ଚିକୁକୁ ଖାଇବା ପାଇଁ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଆମ ଇଏ ହେଉଛି ଆମ ଛୁଆ, ତା ନାଁ ହେଉଛି ଚିକୁ। ତାପରେ ଆମେ ସମସ୍ତେ ଆସି ଖାଇବା ପାଇଁ ବସାଇଥିଲୁ। ଆଜି ଯେହେତୁ ସୋମବାର ଥିଲା, ମୁଁ ଖାଇଥିଲି ଅରୁଆ ଭାତ ଆଉ ଯାହା ମୁଁ ରୋଷେଇ କରିଥିଲି, ଏବଂ ମାଆ ଆଉ ନାନୀ ସେପଟେ ଉଷୁନା ଭାତ ଖାଉଛନ୍ତି। ତାପରେ ଏଇ ସାନ ଝିଅ ପାଖରେ ଟିକେ ଠିଆ ହେଇ ଟିକେ ସମୟ କଥାବାର୍ତ୍ତା ହେଇ ପୁଣି ପଳେଇ ଆସିଥିଲୁ ନିଜ ନିଜ ରୁମ୍କୁ। ମୁଁ ଏଇଠି ମୋ ବ୍ଲଗ୍ଟିକୁ ଏଇଠି ରହିଲି। ନମସ୍କାର।